ଭୂତ ପ୍ରେତଙ୍କ କାହାଣୀ ତ ଆପଣ ନିଶ୍ଚୟ ଶୁଣିଥିବେ। କ'ଣ ଭୂତ ପ୍ରେତ ଅଛନ୍ତି? ଯେବେ ଆପଣ ଅନ୍ଧାର ରାତିରେ ଏକା ଏକା ଯାଆନ୍ତି, କ'ଣ ଆପଣଙ୍କୁ ଲାଗେ କି କେହି ଆପଣଙ୍କ ସହ ଚାଲୁଛି କିମ୍ବା କେହି ଆପଣଙ୍କୁ ଦେଖୁଛି? ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, କ'ଣ ସତରେ ଭୂତ ପ୍ରେତ ଅଛନ୍ତି ନା ଏହା ଆମ ମନର ଭାବନା ମାତ୍ର? ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମତଃ, ଯେଉଁମାନେ ମାନନ୍ତି କି ଦୁନିଆରେ ଭୂତ ପ୍ରେତ ଅଛନ୍ତି, ଆଉ ଦ୍ୱିତୀୟରେ ସେହି ଲୋକମାନେ ଯେଉଁମାନେ ଭୂତ ପ୍ରେତରେ ବିଶ୍ୱାସ କରନ୍ତି ନାହିଁ। ପାରାନର୍ମାଲ ଇନଭେଷ୍ଟିଗେସନ ମାନଙ୍କ ମତରେ ଭୂତ ଅର୍ଥାତ୍ ମରିଯାଇଥିବା ବ୍ୟକ୍ତିର ଏନର୍ଜି, ଯାହାକି ଶରୀର ମରିଗଲା ପରେ ମଧ୍ୟ ଦୁନିଆରେ ରହିଥାଏ, ଆଉ ଯିଏକି ନିଜ ଅସ୍ତିତ୍ୱ ଛାଇ କିମ୍ବା କୌଣସି ଅଜବ ଶରୀର ଭାବେ ଦେଖାଇଥାଏ। ଭୂତ ତାକୁ କୁହାଯାଏ, ଯେଉଁମାନଙ୍କ କିଛି ଇଚ୍ଛା ପୂରଣ ହୋଇନଥାଏ ଏବଂ ସେ ମରିଯାଇଥାଏ, ଯାହାର ଆତ୍ମା ପ୍ରେତ ହୋଇ ଘୂରି ବୁଲେ। ଯେ ପର୍ଯ୍ୟନ୍ତ ସେମାନଙ୍କ ଇଚ୍ଛା ପୂରଣ ହୋଇନଥାଏ, ସେମାନଙ୍କୁ ମୁକ୍ତି ମିଳିନଥାଏ। ପ୍ରେତାତ୍ମା ସେଠାରେ ହିଁ ଦେଖାଯାଆନ୍ତି, ଯେଉଁ ଜାଗା ସେମାନଙ୍କ ସହ ଜଡ଼ିତ ଅଟେ। କେବେ କେବେ ଏହା କୌଣସି ଜୀବିତ ଶରୀର ମଧ୍ୟରେ ମଧ୍ୟ ପ୍ରବେଶ କରିଯାଆନ୍ତି। ଏହିପରି ଘଟଣା ଦୁନିଆରେ ଅନେକ ଘଟିସାରିଛି। ଆମ ମଧ୍ୟରୁ ଅନେକ ମଧ୍ୟ ଏହିପରି ଘଟଣା ଆଖିରେ ଦେଖିଥିବେ। ପାରାନର୍ମାଲ ଇନଭେଷ୍ଟିଗେଟରଙ୍କ ମତରେ ପ୍ରେତାତ୍ମା କେବଳ ମଣିଷ ଶରୀର ନୁହେଁ, ଯେକୌଣସି ବସ୍ତୁରେ ମଧ୍ୟ ପ୍ରବେଶ କରିପାରେ। ଯଦି ପ୍ରେତାତ୍ମା କୌଣସି ଜୀବିତ ମଣିଷ ସହ କଥା ହେବାକୁ ଚାହେଁ, ତେବେ ସେ ସାମ୍ନାକୁ ଆସି ମଧ୍ୟ କଥା ହୋଇପାରିବ, ମାତ୍ର ସେମାନଙ୍କ କଥା ଖାଲି କାନକୁ ଶୁଭାଯିବ ନାହିଁ। ପ୍ରେତାତ୍ମାଙ୍କ ସହ କଥା ହେବାକୁ ହେଲେ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ରେକର୍ଡ କରାଯାଇ ଶୁଣାଯାଇପାରିବ। ଭୂତ ପ୍ରେତ ଅଧିକାଂଶ ରାତିରେ ହିଁ କାହିଁକି ଦେଖାଯାଇଥାନ୍ତି? ଏହାର କାରଣ ଏହା କି ରାତି ସମୟରେ ଚାରିଆଡ଼େ ଶୂନଶାନ ଥାଏ ଆଉ ଇଲେକ୍ଟ୍ରୋମାଗ୍ନେଟିକ୍ ଡିଷ୍ଟର୍ବାନ୍ସ କମ୍ ହୋଇଥାଏ। ଇନଭେଷ୍ଟିଗେଟରଙ୍କ ମତରେ ପ୍ରେତାତ୍ମାକୁ ନିଜ ଅସ୍ତିତ୍ୱ ଦେଖାଇବା ପାଇଁ ଉର୍ଜାର ଆବଶ୍ୟକ ପଡ଼ିଥାଏ, ଆଉ ଇଲେକ୍ଟ୍ରୋମାଗ୍ନେଟିକ୍ ଡିଭାଇସ୍ ସେମାନଙ୍କ ଉର୍ଜାକୁ ଡିଷ୍ଟର୍ବ କରିଥାଏ, ଯାହାକି ଦିନବେଳା ଅଧିକ ହୋଇଥାଏ। ତେଣୁ ରାତି ସମୟରେ ହିଁ ଭୂତ ପ୍ରେତ ଦେଖାଯାଇଥାନ୍ତି। ଆଧ୍ୟାତ୍ମିକ ହିସାବରେ କହିବାକୁ ଗଲେ ଭୂତ ପ୍ରେତ ଦୁନିଆରେ ଅଛନ୍ତି, ମାତ୍ର ଏହାକୁ ବିଜ୍ଞାନ କେବେ ମଧ୍ୟ ପ୍ରମାଣିତ କରିପାରିବ ନାହିଁ। କାରଣ ବିଜ୍ଞାନ ତାକୁ ହିଁ ମାନିଥାଏ ଯାହା ବାସ୍ତବ, ମାତ୍ର ଅବାସ୍ତବ ଜିନିଷକୁ ବିଜ୍ଞାନ କେବେ ବି ମାନିନଥାଏ। ମହାନ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମତରେ ଉର୍ଜା ଦୁନିଆରୁ କେବେ ଯାଇନଥାଏ। ବହୁତ ଲୋକ ମାନନ୍ତି, କେହି ମରିଗଲେ ମଧ୍ୟ ତା ଆତ୍ମା ଏଇ ଦୁନିଆରେ ହିଁ ରହିଥାଏ। ଆମେ ବିଜ୍ଞାନରେ ମଧ୍ୟ ପଢ଼ିଛେ, ଉର୍ଜା ନା ତିଆରି ହୋଇପାରିବ ଆଉ ନା ହିଁ ଶେଷ ହୋଇପାରିବ। ଉର୍ଜା କେବଳ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ସ୍ଥାନାନ୍ତର ହୋଇପାରିବ। ଏହାର ମାନେ ଯଦି ଜଣେ ମରିଯାଏ, ବାସ୍ତବରେ ସେ ମରିନଥାଏ। ଏଇ କଥାକୁ ଟିକେ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ମରିଥିବା ଲୋକର ଶରୀର କେବଳ ଗୋଟିଏ ବସ୍ତୁରୁ ଆଉ ଗୋଟିଏ ବସ୍ତୁକୁ ପରିବର୍ତ୍ତନ ହୋଇଥାଏ। ଯଦି ମୃତ ଶରୀରକୁ କୌଣସି ଜଙ୍ଗଲରେ ପୋତି ଦିଆଯାଏ, କିଛି ଦିନ ପରେ ତାହା ମାଟିରେ ମିଶି ଯାଇଥାଏ ଏବଂ ସେଇ ମାଟିରେ କେବେ ନା କେବେ ଗଛ ଉଠିଥାଏ ଏବଂ ସେ ଗଛକୁ ଯଦି ଅନ୍ୟ ଜୀବ ଖାଇଥାଏ, ତେବେ ତାକୁ ଉର୍ଜା ମିଳିଥାଏ। ଏ ତ ଗଲା ଉର୍ଜାର କଥା। ହେଲେ ଆତ୍ମା କେଉଁଆଡ଼େ ଯାଇଥାଏ? ଯେମିତିକି ମୁଁ ପୂର୍ବରୁ କହିଥିଲି, ଉର୍ଜା ନା ତିଆରି ହୋଇପାରିବ ଆଉ ନା ହିଁ ଶେଷ ହୋଇପାରିବ। ଆତ୍ମା ମଧ୍ୟ ଏକ ପ୍ରକାର ଉର୍ଜା ଅଟେ। ତେଣୁ ଆତ୍ମା କେବେ ମରିନଥାଏ। ଶରୀର ମାଟିରେ ମିଶି ଯାଇଥାଏ, ହେଲେ ଆତ୍ମା ଜୀବିତ ରହିଥାଏ। ଏଠି କହି ରଖିବାକୁ ଚାହେଁ, ଏହା ଏକ ଥିଓରି ଅଟେ। ଏହାର ପ୍ରମାଣ ଆଜି ଯାଇ ବି ମିଳିନି। ଡଙ୍କାନ ମକଡଗଲ ନାମକ ଜଣେ ବୈଜ୍ଞାନିକ ଏକ ଏକ୍ସପେରିମେଣ୍ଟ କରିଥିଲେ। ସେ ଗୋଟିଏ ଲୋକର ମରିବା ପୂର୍ବରୁ ଏବଂ ମରିବା ପରେ ତାହାର ଓଜନ ମାପିଥିଲେ। ଯେବେ ସେ ମରିବା ପରେ ବ୍ୟକ୍ତିର ଓଜନ ମାପିଥିଲେ, ତେବେ 21 ଗ୍ରାମ ଓଜନ କମ୍ ଥିଲା। ମରିବାର କିଛି ସମୟ ପରେ ଶରୀର 21 ଗ୍ରାମ କମ୍ ହୋଇଯାଏ। ଏହାର ଅର୍ଥ ଆତ୍ମାର ଓଜନ 21 ଗ୍ରାମ। ପରେ ଏ ଏକ୍ସପେରିମେଣ୍ଟ ଅନେକ ମୃତ ବ୍ୟକ୍ତିଙ୍କ ଉପରେ ମଧ୍ୟ କରାଯାଇଥିଲା, ହେଲେ ରେଜଲ୍ଟ ସମାନ ମିଳିଲା। ତେଣୁ ଆମକୁ ମାନି ନେବାକୁ ପଡ଼ିବ କି କିଛି ତ ଅଛି, ଯିଏକି ମରିବା ପରେ ଶରୀରକୁ ଛାଡ଼ି ଚାଲି ଯାଇଥାଏ। ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିବାକୁ ଭୁଲିବେନି ଏବଂ ଏହିପରି ନଲେଜଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।